কি পরামর্শ চালিছি কি অন্য কৌশি কথা নুহে কেবল সেই নারকাসুর পাই প্রভু হরধর নারকাসুর দিন মরিলে পৃথিবী রক্ষা ହେବ ନାହିଁ দেবর্ষি ହେଲେ ଗୋଟେ ସମ୍ବାଦ ଆଣିଛି ଶୁଣନ୍ତୁ କଣ ସମ୍ବାଦ ଶୁଭ ସମାଚାର ମନ କର୍ଣ୍ଣ ଧରି ହେ ରାମ ହରି ଦେବର୍ଷି ଶୁଣିଲେ କରିବ ନାହିଁ ରେ ଶୁଭ ସମାଚାର ମନ କର୍ଣ୍ଣ ଧରି ହେ ରାମ ହରି ଦେବର୍ଷି ଶୁଣିଲେ କରିବ ନାହିଁ ରେ ପ୍ରଭୁ ଜଳାଧି ରାଜପୁରକୁ ଆଜି ଯାଇଥିଲି କନ୍ୟା ନୀଳେନ୍ଦ୍ରୀ ରୂପବତୀକି ଦେଖିଲି କନ୍ୟା ପାଇଁ ଜଳପତି ଖୋଜୁଥିଲେ ବର ଖବର ଦେଲି ମୁଁ ତାଙ୍କୁ ତୁମ୍ଭରି ଧରି ଚାଲ ତୁମେ ଗଣ୍ଡଧାରୀ ବୋଲେ ଅର୍ଜୁନରେ देवर्षि से सब कथा ମୁଁ ତ ଜାଣିଛି ପ୍ରଭୁ ଦେବର୍ଷି ପ୍ରଭୁ ଜାଣିଛ ମୋର ଶ୍ୱଶୁର ହୋଇବେ ବରୁଣ ଲକ୍ଷ୍ମୀଙ୍କର ଭଗ୍ନୀ ହେବେ ସେ ପୁତ୍ର ହେବ ମୋର ପରା ପୁତ୍ର ମୋର ହେବ ପରା ସେ ଆନନ୍ଦନ ସେ ସମ୍ବଧ ଥାଉ ଥାଉ ବିବାହ ପ୍ରସାର କହିଦିଅ ନାରଦ ଆଉ କଣ କେଉଁଠାରୁ ଆଣିଛ ସୁଭାଷ ପ୍ରଭୁ ଶୀଘ୍ର କରତା ପ୍ରକାଶ ପ୍ରଭୁ ହରଧର ଦେବର୍ଷି ରୁକ୍ମିଣୀ ମା ଯେ ଲକ୍ଷ୍ମୀ ଅବତାର ନୀଳେନ୍ଦ୍ରୀ କଣ ମାଉସୀ ନୁହେଁ କି ନା ଏ ପ୍ରସ୍ତାବ ହୋଇପାରିବ ନାହିଁ ଯୁଗ ଅବତାରର କଥା କହୁନାହାନ୍ତି କାହିଁକି ତେଣୁ ଏ ବିବାହ ନିଶ୍ଚୟ ସମ୍ଭାବନା ନାହିଁ ଦେବର୍ଷି ନା ଏ ବିବାହ କେବେ ବି ହୋଇପାରିବ ନାହିଁ ନହେଲା ନାହିଁ ବଡ଼ ଠାକୁରେ ପରେ ଆଉ ରାଗନ୍ତୁ ନାହିଁ ମୁଁ ତେବେ ଆସୁଛି ମୋ ଗନ୍ତବ୍ୟ ପଥରେ ନାରାୟଣ ନାରାୟଣ ଦେବର୍ଷି ଅଗ୍ରଜ ଚାଲ ଚାଲ ଶୀଘ୍ର ଯିବା ଯାଦବମାନଙ୍କୁ ଧରି ହସ୍ତିନାପୁରକୁ ସେଠାରେ ଦେଖିବା କିଭଳି ବରୁଣ କରୁଛନ୍ତି ଚର୍ଚ୍ଚା ଜୟ ସ୍ୱର୍ଗପତିଙ୍କର ଜୟ ଜୟ ସ୍ୱର୍ଗପତିଙ୍କର ଜୟ ଜୟ ସ୍ୱର୍ଗପତିଙ୍କର ଜୟ
ଇନ୍ଦ୍ର ପ୍ରଭୁ ହଠାତ୍ ଏଠାକୁ ଆସି କିମ୍ପାଇଁ ଆସିଲୁ ପ୍ରଭୁ ଦେବରାଜ ଇନ୍ଦ୍ର ଶୁଣ ଦୁଃଖ ରୁକ୍ମିଣୀର ମାଣେ ଶୁଣ ଦୁଃଖ ରୁକ୍ମିଣୀର স্বর্গ ছাড় খার আমার রক্ষা স্বর্গ ছাড় খার আমার রক্ষা হই মুলু ঝুকা শোন দুঃখর কিরিরা দুষ্ট দুরাচার নারকা অসুর হরবর পাই করে দুষ্ট দুরাচার নারকা অসুর হরবর পাই করে নরখিলে তুমি শরীরু আমার নরখিলে তুমি শরীরু আমার কহাই কবি অর্জুনা হে শুণ দুঃখর শুনিল তো যাহা কহিলে অমর অধিপতি ଶୁଣିଲି ଅଗ୍ରଜ କାହ୍ନୁ ଜାଣିଛି ତୋହର ଗୁଣ ପୂର୍ବରାଗ ଅଛି ତୋର କାହ୍ନୁ ଜାଣିଛି ତୋହର ଗୁଣ ଆରେ ଗୋପପୁର ଇନ୍ଦ୍ର କରିଥିଲା ବାର ଗୋବର୍ଦ୍ଧନ ଧରି ଅଖିଳ ସର୍ବର আরে গোপপুর ইন্দ্র করিଥିଲା বার গোবর্ধন ধরি অখিল সর্বর সেতে সকাশ পছাও জাণ কাহ্নু জানি ଅଗ୍ରଜ ତୁମେ କଣ ଏଇଆ ବିଚାର କଲ ଯୁଗେ ଯୁଗେ ଧର୍ମର ରକ୍ଷା ପାଇଁ ଅସୁର ବିନାଶିଛି ତୁମେ ଏଇଆ ବିଚାର କଲ କୋପ ଶାନ୍ତ କର ଅଗ୍ରଜ ନିଶ୍ଚୟ ବାଧିବି ମୁହିଁ ଧନୁଜ କୋପ ଶାନ୍ତ চক্রে মুন্ড ছিটাই দেই নারতাকু বোধিবি মুনি বহু ଅଛି
ତାହାର ଧାର୍ଯ୍ୟ प्रभु इंद्र और कृष्ण भी बात जे जुगे जुगे लगी रही है विवाद बंधुत्व बढ़ी ना पारे प्रभु